ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ କର୍ମକର୍ତ୍ତା ଭାବେ କାର୍ଯ୍ୟରତ। ଏଇ ଆଜି ଦେଖିଲି ଗୋଟେ ଭିଡ଼ିଓ, ଆମର ରାଜ୍ୟ ସଭାପତି ବଡ଼ ଭାଇ ଅଜୁ ଭାଇ ମିସେସ୍ଙ୍କର ଭିଡ଼ିଓ। ଯାହା କିଛି ସେ ବାର୍ତ୍ତା ରଖିଛନ୍ତି ଭିଡ଼ିଓ ମାଧ୍ୟମରେ, ଯଦି କାହାର ସତ୍ସାହସ ଅଛି ତାହେଲେ ମିଡ଼ିଆ ଆଣିକିରି ଆସ, ମୋ ସ୍ୱାମୀ କେତେ ଖାଇଛନ୍ତି, କେତେ କେଉଁଠୁ ନିରୀହ ଡ୍ରାଇଭରଙ୍କୁ ଲୁଟିଛନ୍ତି ମୋର ଏବଂ ମୋ ଶାଶୁଘରର ସମ୍ପୂର୍ଣ୍ଣ ରୂପରେ ପରିବାର ଯାଞ୍ଚ କର, କେଉଁଠି କ'ଣ କେତେ ଯାହା କିଛି ସେ କହିଛନ୍ତି କହିଛନ୍ତି। ଯଦି ଯେଉଁ ଭାଇମାନେ କହୁଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ ଭାଇମାନେ ପଇସା ଖାଇଛନ୍ତି ବା ଖାସ କରି ଅଜୁ ଭାଇଙ୍କି କହୁଛନ୍ତି, ମୁଁ ସେଇ ଭାଇମାନଙ୍କ ପାଇଁ ଏ ଭିଡ଼ିଓଟି କେବଳ କରୁଛି। ଭାଇମାନେ, ଆପଣମାନଙ୍କର ଫାଟୁଛି କ'ଣ ପାଇଁ? ଆପଣମାନେ କେତେ ଟଙ୍କା ଦେଇଛନ୍ତି ତାର ହିସାବ ଦିଅନ୍ତୁ ନା। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘରେ 2019 ଅଗଷ୍ଟ ମାସରେ ଠାରୁ ରହିଛି। ଓଡ଼ିଶା ଡ୍ରାଇଭର ମହାସଂଘରେ ମୁଁ ଏତିକି ଦିନ ରହିଲା ଭିତରେ ମହାସଂଘକୁ ଲୋଗୋ ଦୁଇଟି ଆଣିଛି, ଦେଇଛି 100 ଟଙ୍କା। ଏବେ ଓଡ଼ିଶା ଡ୍ରାଇଭର ମହାସଂଘର କିଛି ଦିନ ପୂର୍ବରୁ ଯେଉଁ ଆନୁଆଲ୍ ଆକ୍ଟିଭିସନ୍ ହେଉଥିଲା, 510 ଟଙ୍କା। ମୁଁ 4.5 ବର୍ଷ ପ୍ଲସ୍ ମହାସଂଘରେ ରହିଲା ପରେ ମୁଁ 610 ଟଙ୍କା ମହାସଂଘକୁ ଦେଇଛି। ଆଚ୍ଛା, କ'ଣ ମୁଁ ଏମିତି ଦେଇ ପକାଇଛି? ତାପରେ ଶଳା ଦେଲା ବେଲା ତ ଆମେ, ନେଲା ବେଲା ସିଏ। ଦେଉଛୁ ଆମେ, ଖାଉଛୁ ସିଏ, ଆମ ପାଇଁ କାମ କରୁଛି ସିଏ। ତମର କ'ଣ ପାଇଁ ଫାଟୁଛି? ତମର କାହିଁ ବିନ୍ଧୁଛି? କୌଣସି ଭାଇ ସୋସିଆଲ ମିଡ଼ିଆ ମାଧ୍ୟମରେ ଯେଉଁ ଭିଡ଼ିଓ କରୁଛନ୍ତି ଆପଣମାନେ କି ଅଜୁ ଭାଇ ପଇସା ଖାଇଗଲେ, ପ୍ରଶାନ୍ତ ମାଣ୍ଡୁଳି ପଇସା ଖାଇଗଲା, ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟ ସଭାପତି ପଇସା ଖାଇଗଲା, ଗୋଟାଏ ଭାଇ କାହାର ସତ୍ସାହସ ଅଛି ଛାତିରେ ହାତ ବାଡ଼େଇକିରି ସୋସିଆଲ ମିଡ଼ିଆରେ ବାହାରି ଦିଅ, ମୁଁ ଏତିକି ଟଙ୍କା ପ୍ରଶାନ୍ତ ମାଣ୍ଡୁଲିକି ଦେଇଛି, ପ୍ରଶାନ୍ତ ମାଣ୍ଡୁଲି ଏତିକି ଟଙ୍କା ଖାଇଛି। ମୁଁ ଯେତିକି ଦେଇଛି ସେତିକି କହିଲି, ଆପଣମାନେ କେତେ ଦେଇଛନ୍ତି? ହଁ, ମୋ ବ୍ଲକରେ କୌଣସି ଭାଇଙ୍କର କିଛି ସୁବିଧା ଅସୁବିଧା ହେଇଛି, କାହାର ଦେହ ମୁଣ୍ଡ ଖରାପ ହେଇଛି, କାହାର ଘର ପୋଡ଼ି ଯାଇଛି କି କେଉଁ ଭାଇଟି ଦେହାନ୍ତ ହେଇଯାଇଛି, ସେଥିପାଇଁ ମୁଁ 10 20 50 100 ଯଦି ସେ ଜାଗାରେ ଦେଇଛି ହେଇଛି, ତାହେଲେ ସେଇଟା ତ ମୁଁ ପ୍ରଶାନ୍ତ ମାଣ୍ଡୁଳିକି ଦେଇନି ନା। ଯଦି ବି ମୋ ପାଖରେ ଜଣେ ଭାଇ ମଧ୍ୟ ଅଛନ୍ତି, ଆମର ଗହଣ୍ଡିଆ ବ୍ଲକର ବାହାରି ବନ୍ଧୁ ବିହାରୀ ଭାଇ, ନିହାତି ଭାବରେ ଭାଇ ଆପଣଙ୍କୁ ପଚାରିବି, ଆପଣ ମହାସଂଘରେ ସାମିଲ ହେଲା ଦିନଠାରୁ ଆପଣ କେତେ ଟଙ୍କା ଦେଇଛନ୍ତି? ମୁଁ ଲୋଗୋ ଦୁଇଟା ଆଣିଛି। ୱିଥ୍ 510 ଟଙ୍କା ଆଡ଼ମିସନ୍ କରିଛି। ଆଚ୍ଛା, ସେତିକି ତ? ସେତିକି। ଯେଉଁ ଭାଇମାନେ କହୁଛନ୍ତି ଆମ ରାଜ୍ୟ ସଭାପତି ପଇସା ଖାଇଯାଇଛନ୍ତି, ତାଙ୍କ ପାଇଁ କ'ଣ କହିବେ? ତାଙ୍କ ପାଇଁ କହିବି ଏଇଆ ଯେ ଆମେ ତ ପଇସା ଦେଉଛୁ, ଆମେ ଯେଉଁ ଜିନିଷ ଆଣିଲୁ ଆମେ ଦେଲୁ ପଇସା। ନିହାତି। ତେଣୁ ଯେଉଁମାନେ କହୁଛନ୍ତି ସେମାନେ କେତେ ପଇସା ଦେଇ